ବଲାଙ୍ଗୀରରେ ପୌର ପରିଷଦ ନିର୍ବାଚନ ସରିବା ପରେ ପୌରାଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କଲେ। ବଲାଙ୍ଗୀର ପୌର ପରିଷଦ ସଭାଗୃହରେ ନୂତନ ଭାବେ ନିର୍ବାଚିତ ହୋଇଥିବା ପୌରାଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମେ ସମସ୍ତ କାଉନସିଲରଙ୍କ ସହିତ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କୁ ପୌର ପରିଷଦ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ସ୍ୱାଗତ ଜ୍ଞାପନ କରିବା ପରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଲମ୍ବୋଦର ଧରୁଆ ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ସାହୁ ଆସନ ଗ୍ରହଣ ପରେ ସହରବାସୀଙ୍କ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀମତୀ ସାହୁ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଇପିଏରୁ ବ୍ୟୁରୋ ରିପୋର୍ଟ, ଇପିଏ ନ୍ୟୁଜ୍।